ଦେଖନ୍ତୁ, ବର୍ତ୍ତମାନ ନିର୍ବାଚନ ସରଗରମ ହୋଇ ଉଠିଛି। ଗାଁ ଗାଁରେ ପ୍ରାର୍ଥୀମାନେ ନିର୍ବାଚନ ପାଇଁ ପ୍ରଚାର ପ୍ରସାରରେ ଲାଗିଛନ୍ତି। ସର୍ଗିଗୁଡ଼ା ଗ୍ରାମ ପଞ୍ଚାୟତରେ ମଧ୍ୟ ସମିତି ସଦସ୍ୟ ପ୍ରାର୍ଥୀ ଭାବରେ ଦୁଇ ଜଣ ପ୍ରାର୍ଥୀ ପ୍ରତିଯୋଗିତା କରୁଛନ୍ତି। ଘମାଘୋଟ ଲଢ଼େଇ ଚାଲିଛି। ହେଲେ ବହୁତ ଦୁଃଖର ବିଷୟ, ସର୍ଗିଗୁଡ଼ା ଗ୍ରାମର ଯୁବକ ଦୁଃଖୀଶ୍ୟାମ ମିଶ୍ରଙ୍କର ତାଙ୍କର ମାଙ୍କର ଗତକାଲି ଦେହାନ୍ତ ହୋଇଛି। ଏଭଳି ପରିସ୍ଥିତିରେ ସେ କିଭଳି ତାଙ୍କ ନିର୍ବାଚନ ଲଢ଼ିବେ? ଲୋକଙ୍କ ପାଖକୁ ଯାଇପାରିବେ କି ନାହିଁ? କ'ଣ କରିବେ? ଘଡ଼ିସନ୍ଧି ମୁହୂର୍ତ୍ତରେ ପଡ଼ିଯାଇଛନ୍ତି। ତେଣୁ ଆସନ୍ତୁ, ଦୁଃଖୀଶ୍ୟାମ ମିଶ୍ର, ଯିଏକି ସମିତି ସଭ୍ୟ ପ୍ରାର୍ଥୀ ସର୍ଗିଗୁଡ଼ା ରହିଛନ୍ତି, ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। ନମସ୍କାର, ମୁଇଁ ଦୁଃଖୀଶ୍ୟାମ ମିଶ୍ର, ସର୍ଗିଗୁଡ଼ା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଅଟେ, ପ୍ରାର୍ଥୀ ଅଟେ। ସୋମବାର ଦିନ ମୋର ମାଆଙ୍କର ଦେହାନ୍ତ ହୋଇଯିବାରୁ ମୁଁ ଆଉ ପ୍ରଚାର ପ୍ରସାର ନିମନ୍ତେ ସମ୍ଭବ ନୁହେଁ। ତ ଆପଣ ତାହେଲେ କେମିତି କରିବେ ବୋଲି ଭାବୁଛନ୍ତି? ମୁଁ ସର୍ଗିଗୁଡ଼ା ପଞ୍ଚାୟତର ସମସ୍ତ ଗ୍ରାମବାସୀ ବୃନ୍ଦଙ୍କୁ ଅନୁରୋଧ କରୁଛି ଯେ ମୁଁ ଆଉ ପ୍ରଚାର ପ୍ରସାର କରିପାରିବି ନାହିଁ। ମୋର ଚିହ୍ନ ଅଟେ ବସ୍ ଚିହ୍ନ। ବସ୍ ଚିହ୍ନରେ ଗ୍ରାମବାସୀ, ପଞ୍ଚାୟତର ସମସ୍ତ ଗ୍ରାମବାସୀ ଖଣ୍ଡେ ଖଣ୍ଡେ ଭୋଟ ଦେଇ ବିଜୟ କରାନ୍ତୁ। ଶୁଣୁଥିଲେ ତ, ଜଣେ ପ୍ରାର୍ଥୀ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ତାଙ୍କ ମାଆଙ୍କର ଦେହାନ୍ତ ହୋଇଯାଇଛି। ଏଭଳି ପରିସ୍ଥିତିରେ ସେ ଆଉ ଲୋକଙ୍କ ପାଖକୁ ପହଞ୍ଚି ପାରିବେନି। ତାଙ୍କ କାନ୍ଧ ଉପରେ ଗୁରୁଦାୟିତ୍ୱ ରହିଛି। ତେଣୁ ସେ ଏଇଠି ଥାଇ ସମସ୍ତଙ୍କୁ ଅନୁରୋଧ କରୁଛନ୍ତି ଯେ ସମସ୍ତେ ତାଙ୍କୁ ଭୋଟ ଖଣ୍ଡେ ଖଣ୍ଡେ ତାଙ୍କ ବସ୍ ଚିହ୍ନରେ ଦେବେ ଆଉ ତାଙ୍କୁ ଜୟଯୁକ୍ତ କରାଇଲେ ସେ ସବୁଦିନ ପାଇଁ ଜନସାଧାରଣଙ୍କର ସେବାରେ ରହିବେ ବୋଲି ସମସ୍ତଙ୍କୁ ଅନୁରୋଧ କରୁଛନ୍ତି। ନର୍ଲାରୁ ଲିଙ୍ଗରାଜ ମିଶ୍ରଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା .ଇନ୍।